ମାଘ ମାସ ପ୍ରତିପଦା ଠାରୁ ବସନ୍ତ ପଞ୍ଚମୀ ଭିତରେ ବୁଧବାର କିମ୍ବା ଶନିବାର ପଡ଼ିଲେ ମହାପ୍ରଭୁଙ୍କର ଏହି ପଦ୍ମବେଶ ଅନୁଷ୍ଠିତ ହୋଇଥାଏ ଆଜି ସେହି କମନୀୟ ପଦ୍ମବେଶ ଆଜି ରାତ୍ର ସମୟରେ ମହାପ୍ରଭୁ ବିଭୂଷିତ ହେବେ ଇଏ ହେଉଛନ୍ତି ସେହି ପଦ୍ମବେଶ ପଦ୍ମମୁଖ ବେଶ ପ୍ରସ୍ତୁତ କରୁଛନ୍ତି ବସନ୍ତ ରଣା ଏବଂ ସତ୍ୟନାରାୟଣ ବେହେରା ଏବଂ ଅତି କମନୀୟ ଭାବେ ଏହାକୁ ପ୍ରସ୍ତୁତ କରାଯାଇଛି ଯାହାକି ସନ୍ଧ୍ୟା ସମୟରେ মহাপ্ৰভু এই পদ্ম বেছি বিভূষিত হ'ব দেখোন মাপ্ৰভু এই যি দুৰ্লভ বেছ বা পদ্মবেশ কৰা বহুত সুন্দৰ বেছ মাপ্ৰভু যেতিয়া বৰশৃংাৰ বেছৰে এই ভেষ মহাপু পৰিধান কৰো আমাৰ পণ্ডু পিন্ধি ভেষ অনুকূল কৰি বৰ্তমান আমি দেঢ়াছ এই বেছৰূৰ সংঘৰ্ষাললিছ চোল চৰি কৈত উঠা বিভিন্ন প্ৰকাৰ ৰেচ ৰং কপড়া এই চবু লাগি আমি সাত আঠজনে কাৰিগৰ ଏ ଦେଖନ୍ତୁ ବର୍ତ୍ତମାନ ଆମର ଯେଉଁ ପଦ୍ମଫୁଲ ରଖାହୋଇଛି ମହାପ୍ରଭୁଙ୍କ ମସ୍ତକ ଉପରେ ଯେଉଁ ଚୂଳ ଲାଗିବ ଚୂଳ ଉପରେ ଏଇ ଅଶୀଟି ପଦ୍ମଫୁଲ ତା' ସହିତ ଆମ୍ବକସ ଲାଗି କାଠିରେ ଖଞ୍ଜା ହେଇଛି ଇଏ ସବୁ ମହାପ୍ରଭୁଙ୍କ ମୁଣ୍ଡ ଉପରେ ଖଞ୍ଜାଯିବ ତା ସହିତ ଏପଟ ଦେଖନ୍ତୁ ଏପଟେ ହେଉଛି କରପଲ୍ଲବ ଯେ ଅଛି ଆମର ଏପଟେ କରପଲ୍ଲବ महाप्रु भुजर लागभुज कढ बा पद्म कढ गराइ पछपट् गछ महाप्रु श्रीमुख पद्म तागि महाप्रभु गछ ए महाप्रभु त ହଂସ ରତ୍ନସିଂହାସନର ଆଗ ଭାଗକୁ ପୋଖରୀଆ କୁହାଯାଇଥାଏ ତେଣୁ ପୋଖରୀ ସଦୃଶ ସେହି ସ୍ଥାନରେ ହଂସ ଖେଳିଥାନ୍ତି ମହାପ୍ରଭୁ ଦେଖନ୍ତୁ ମହାପ୍ରଭୁ ଯେତେବେଳେ ପଦ୍ମଫୁଲ ମାନେ ବିଭୂଷିତ ହେଉଛନ୍ତି ସତେ ଯେମିତି ଗୋଟେ ପୋଖରୀ ପୁଷ୍କରିଣୀ ଭିତରେ ଯେମିତି ପଦ୍ମଫୁଲ ଫୁଟିଥାଏ ଏବଂ ହଂସ ମଧ୍ୟ ଖେଳିଥାଏ ଗଛ ମଧ୍ୟ ଉଠିଥାଏ ସେହିଭଳି ଭାବରେ ଶ୍ରୀମନ୍ଦିର ପୋଖରୀଆ ଭିତରେ ହେଉଛି ହଂସ ମଧ୍ୟ ଖେଳୁଥାଏ ମହାପ୍ରଭୁଙ୍କ যেপ গোটেই স্বতন্ত্ৰ গোটেই এুন্দৰ দেখা যাব শ্ৰীমুখ পদ্ম শ্ৰীমুখ পদ্ম যেতিয়া মহাপুৰুষ এই মধি ভাগৰ মহা দেখা যাব মানে এতুন্দৰ দেখা যাব সত্বে যেমি পোখৰী ভিতৰত পদ্ম ফুল ভিতৰত মাহপ্ৰভ দৃষ্টি আছুন কি এইবুলি দেখা যাব এই হ'ল মাহপ্ৰভ শ্ৰীমুখ পদ্ম শ্ৰীমুখ মধ্যমেৰে জগন্নাথৰ বলভদ্ৰৰ দেৱী সুভদ্ৰা তিনিটা পদ্ম ৰখা হ'ব তাৰ সেই মাপুভ মুখৰে লাগিপাৰিব হস্তকৰে লগাইবে কিন্তু লগাইবে আজি ৰাত্ৰ সময়তে কি দেখোন আমি তাৰিগৰ মাজ সেই সিংহাসন পোখৰী ভিতৰত ৰবো তাৰ সৈতে পািয়া খুণ্টি ৰুটি আম ঠু নেবে আপ দেখি পাৰিব